ଆମେ ତାଙ୍କୁ ଇନଭାଇଟ୍ କରୁଛୁ ଫର୍ ଏ ଡିସ୍କସନ୍ ଡିସ୍କସନ୍ ଏଭ୍ରିଥିଙ୍ଗ୍ ୱିଲ୍ ବି ଡିସ୍କସନ୍ ଇନ୍ ଦ କନ୍ଫରେନ୍ସ ହଲ୍ କେବେ କେବେ ଆଲୋଚନା ହବ ଏବେ ହବ ଏବେ ହବ ସାଙ୍ଗେ ସାଙ୍ଗେ ଏବେ ସେଠି ଆଲୋଚନା ସାଙ୍ଗେ ସାଙ୍ଗେ ଆଲୋଚନା ପରେ ଯାହା ଡିସ୍କସନ୍ ହବ ଆପଣ ତ ନିଶ୍ଚୟ ଜାଣିବେ ଆଜି ଆଲୋଚନା ହେବ ଏବେ ହେବ କନ୍ଫରେନ୍ସ ଯାହା ତାଙ୍କର ଦାବି ସେମାନେ ଦେଇଛନ୍ତି ତାହା ହିଁ ରହିଛି ସରକାର ନିଷ୍ପତ୍ତି ନେବ ନାଇଁ ଦେଖନ୍ତୁ ଏବେ ଯାହା ତାଙ୍କେ ଆସିଛନ୍ତି ତାଙ୍କ ଡିସ୍କସନ୍ କଲା ପରେ ହିଁ ଜଣାପଡ଼ିବ ଆମେ ଯୋଉ କାର୍ଯ୍ୟକ୍ରମ ପାଇଁ ଆସିଥିଲୁ ଆଜି ଆମର କାର୍ଯ୍ୟକ୍ରମ ସଫଳ ହେଇଛି ଆମେ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଅନୁସାରେ ଆମେ ଲୋକସେବା ଭବନକୁ ଆଜି ଆମେ ଦଶଇ ପଶିବା କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁପସ୍ଥିତିରେ ଗୋଟିଏ ମନ୍ତ୍ରୀସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି ଯେଉଁମାନଙ୍କୁ କି ଆମ ସହିତ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହୋଇଛି ତାଙ୍କଠାରୁ ଡାକରା ପାଇ ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯାଉଛୁ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ ତାହାକୁ ଆପଣ ଜଣେଇଦେବେ ସେ ଆନ୍ଦୋଳନ ପାଇଁ ପଶ୍ଚିମ ଓଡ଼ିଶାରୁ ଆଡଭୋକେଟ୍ସ ଆସିଥିଲେ ଅର୍ ପ୍ରାୟ ସବୁ ପିସ୍ଫୁଲି ତାଙ୍କର ପ୍ରୋଗ୍ରାମ ଯାହା ଅଛି ସବୁ ଚାଲୁଛି ଆଉ ଯାହା ତାଙ୍କର ଡିସ୍କସନ୍ ହେବା କଥା ସେ ଡିସ୍କସନ୍ କରାଯାଉଛି ଆଉ ତାପରେ ଫାଇନାଲି ଯାହା ଡିସ୍ପର୍ସଲ୍ ହେବା କଥା ସେଇଟା ହେବ।